ଆମ୍ଭେମାନେ ପୂର୍ବ ଶ୍ଲୋକରେ ଆଲୋଚନା କରିଥିଲେ ଯେ କିପରି ଅର୍ଜୁନଙ୍କ ସମ୍ବୋଧିତ କହିବା ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ନିଜର ଶ୍ରେଷ୍ଠତମ ରଥଟିକୁ ନେଇ ଦୁଇ ସେନା ମଧ୍ୟରେ ରଖୁଛନ୍ତି ଏବଂ କହୁଛନ୍ତି, ଅଧ୍ୟାୟ 1, ଶ୍ଲୋକ 25, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାଂ ଉବାଚ ପାର୍ଥ ପଶ୍ୟତାଂ ସମବେତାନ୍ କୁରୁନିତି। ଭଗବାନ ଶ୍ରୀକୃଷ୍ଣ ଭୀଷ୍ମ, ଦ୍ରୋଣ ଏବଂ ଅନ୍ୟାନ୍ୟ ବିଶିଷ୍ଟ ପ୍ରଧାନ ଲୋକମାନଙ୍କ ସାମ୍ନାରେ ଅର୍ଜୁନଙ୍କୁ କହୁଛନ୍ତି, ଦେଖ, କୁରୁ ବଂଶଜମାନଙ୍କୁ ଦେଖ। ତ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ମନ କଥା ଜାଣିପାରିଛନ୍ତି। ଏଠାରେ ଭଗବାନଙ୍କୁ ଋଷିକେଶ ବୋଲି କୁହାଯାଇଥିଲା। ଋଷିକେଶ ଯିଏ ମନର ସବୁ ସ୍ଥିତି, ଇନ୍ଦ୍ରିୟମାନଙ୍କର ଯିଏ ପ୍ରଭୁ, ଯିଏ ସବୁ ନିୟନ୍ତ୍ରଣ କରୁଛନ୍ତି ଜୀବମାନଙ୍କୁ, ତ ସେଥିପାଇଁ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି, ହୃଦୟରେ ବନ୍ଧୁ ଭାବରେ। ତ ସେଥିପାଇଁ ସେ ଅର୍ଜୁନଙ୍କର ମନ କଥା ଠିକ୍ ଜାଣିପାରିଛନ୍ତି। କିନ୍ତୁ ଅର୍ଜୁନଙ୍କ ଠାରୁ ତାଙ୍କର ଏମିତି ଆଶା ନଥିଲା ଯେ ଅର୍ଜୁନ ଧୀରେ ଧୀରେ ଏଇ ସେନାବାହିନୀ ଦେଖି, ତାଙ୍କ ନିଜ ପାରିବାରିକ ଲୋକମାନଙ୍କୁ ଦେଖି କମଜୋର ହେଇଯିବେ ବୋଲି। କିନ୍ତୁ ବର୍ତ୍ତମାନ ପାଇଁ ଭଗବାନ ଅର୍ଜୁନକୁ କହୁଛନ୍ତି, ହେ ପାର୍ଥ, ଦେଖ ଏମାନଙ୍କୁ, ଏଇ କୁରୁ ବଂଶଜମାନଙ୍କୁ ଦେଖ। ଏଠି ପାର୍ଥ କହିବାର ତାତ୍ପର୍ଯ୍ୟ, ଅର୍ଜୁନ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପିତା ବାସୁଦେବଙ୍କର ଭଉଣୀ ପୃଥାଙ୍କର ପୁତ୍ର। ପୃଥା କହିଲେ କୁନ୍ତି, କୁନ୍ତି ମାତାଙ୍କର ପୁତ୍ର। ତ ଏଠାରେ ଭଗବାନ ଜଣେଇ ଦେବାକୁ ଚାହୁଁଛନ୍ତି ଯେ ଯେହେତୁ ସେ ତାଙ୍କ ପିଉସୀଙ୍କ ପୁଅ, ସେଥିଲାଗି ସେ ତାଙ୍କ ସାରଥୀ ହେବା ପାଇଁ ରାଜି ହୋଇଛନ୍ତି। ତ ଭଗବାନ ଯେହେତୁ ପରମାତ୍ମା, ଯେହେତୁ ବନ୍ଧୁ ସଖା, ଯେହେତୁ ଅର୍ଜୁନଙ୍କର ଜଣେ ମାର୍ଗଦର୍ଶକ, ତଥାପି ଏଠାରେ ସେ ଜଣେଇ ଦେଉଛନ୍ତି ଯେ ତାଙ୍କର ଦୁଇ ଜଣଙ୍କର ରକ୍ତର ସମ୍ପର୍କ ବି ଅଛି, ଯେଉଁଟାକି ତାଙ୍କ ପିଉସୀଙ୍କ ପୁଅ ଅର୍ଜୁନ, ଆଉ ସେଥିଲାଗି ତାଙ୍କର କର୍ତ୍ତବ୍ୟ ତାଙ୍କ ସହିତ ଠିଆ ହେବା ଆଉ ତାଙ୍କ ସାରଥୀ ହେବା ପାଇଁ ସେ ସେଥିପାଇଁ ନିଶ୍ଚିତ କରିଛନ୍ତି। ଆଜି ପାଇଁ ଏତିକି, ପୁଣି କଥା ହେବା ପର ଭିଡ଼ିଓ।